ରାଗିଯାଇ ଗୋଟିଏ ସେକେଣ୍ଡରେ ନିଆଯାଇଥିବା ନିଷ୍ପତ୍ତି ପୁରା ଜୀବନକୁ ବର୍ବାଦ କରିଦିଏ, କିନ୍ତୁ ଗୋଟିଏ ସେକେଣ୍ଡର ଧୈର୍ଯ୍ୟ ପୁରା ଜୀବନକୁ ସଜାଡ଼ି ଦିଏ। ପରିସ୍ଥିତି ଯେତେ କଠିନ ହେଇଥାଉ ପଛେ, ଧୈର୍ଯ୍ୟର ସହିତ ମୁକାବିଲା କଲେ ପରିସ୍ଥିତିର ସୁଧାର ଆସିଥାଏ। ସବୁବେଳେ କାହା ଉପରେ ରାଗିବାଠୁ ବହୁତ ଭଲ ନିଜ ଜୀବନର ଭଲ ମନ୍ଦରେ ତାର ହସ୍ତକ୍ଷେପକୁ କମ୍ କରିଦେବା। ସମର୍ପଣ ହିଁ ସୌହାର୍ଦ୍ଦ୍ୟ ବୃଦ୍ଧି କରିଥାଏ। ଯୁକ୍ତି କେବଳ ବିଭ୍ରାନ୍ତ କରେ, ସମର୍ପଣ ସମାଧାନ ଦିଏ। ଯେଉଁ ସୁଖ ସମର୍ପଣରେ ଅଛି, ତାହା ଯୁକ୍ତିରେ ନାହିଁ। ତେଣୁ ସମର୍ପଣରେ ବଞ୍ଚିବା ଦରକାର। ଯେଉଁ ଲୋକକୁ ଶୋଇବା ପାଇଁ ନିଦ ବଟିକା ଖାଇବାକୁ ପଡ଼େ ନାହିଁ ଏବଂ ଉଠିବା ପାଇଁ ଆଲାରାମର ଆବଶ୍ୟକ ହୁଏ ନାହିଁ, ସିଏ ଦୁନିଆର ସବୁଠାରୁ ସୁଖୀ ମଣିଷ ଅଟେ। ଯିଏ ଦାୟିତ୍ୱ ନିର୍ବାହ କରିଥାଏ, କାହାଠାରୁ ଋଣ ନେଇନଥାଏ, ସେ ସୁଖୀ ମଣିଷ ଅଟେ ଏବଂ ଯିଏ ପରିଶ୍ରମ ଉପରେ ବିଶ୍ୱାସ ରଖିଥାଏ, ସିଏ ସୁଖୀ ଅଟେ। ମନକୁ ଦୁର୍ବଳ କରିବା ନାହିଁ, ସାହସ ହରାଇବା ନାହିଁ। ଶରୀର ଦୁର୍ବଳ ଓ ମନ ସବଳ ଥିଲେ ଚଳିବ, ମାତ୍ର ମନ ଦୁର୍ବଳ ଓ ଶରୀର ସବଳ ଥିଲେ ଚଳିବ ନାହିଁ। ତେଣୁ ମନକୁ ଶକ୍ତିଶାଳୀ କରିବା, ମନକୁ ଛୋଟ ନୁହେଁ, ବିଶ୍ୱାସ ଭରା କରିବା। ଜୀବନରେ ଯେଉଁ ମହତ୍ଵ ନିଶ୍ୱାସର ଅଛି, ସମ୍ପର୍କରେ ସେଇ ମହତ୍ଵ ବିଶ୍ୱାସର ଅଛି। ନିଶ୍ୱାସ ବିନା ମଣିଷ ବଞ୍ଚିପାରେ ନା ଏବଂ ବିଶ୍ୱାସ ବିନା ସମ୍ପର୍କ ଜୀବିତ ରହିପାରେ ନା। ତେଣୁ ବିଶ୍ୱସ୍ତ ମଣିଷଟିଏ ହେବା। ସଂସାରରେ ଯଦି ଖୁସିରେ ରହିବାର ଅଛି, ତେବେ ଆଡଜଷ୍ଟମେଣ୍ଟ କରିବା ଶିଖନ୍ତୁ। ଯିଏ ନିଜକୁ ପରିସ୍ଥିତି ଅନୁସାରେ ଆଡଜଷ୍ଟମେଣ୍ଟ କରିପାରେ ନାହିଁ, ସେ ସବୁ ସ୍ଥାନରେ ରିଜେକ୍ଟ ହୋଇଯାଇଥାଏ। ସଂସାରରେ ସବୁ କିଛି ନିଜ ଇଚ୍ଛା ଅନୁସାରେ ହୁଏ ନାହିଁ। କିଛି କାମ ଅନ୍ୟର ଇଚ୍ଛାରେ ମଧ୍ୟ ହୁଏ। ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ। ଯେଉଁପରି ସ୍ଥିତି ଥିବ, ସେହିପରି ନିଜ ମନସ୍ଥିତି କରିନିଅନ୍ତୁ। ଏହା ହିଁ ହେଉଛି ସୁଖୀ ରହିବାର ରହସ୍ୟ। ଜୀବନ ଆମର, ଦାୟିତ୍ୱ।